ମହାବ୍ରହ୍ମ ମହିମା ଉଲ୍ଲେଖ ଆମର ଭୀମ ଭୋଇ ଲେଖିଛନ୍ତି, 432 ହ୍ରସ୍ର କୋଳି ହୋଇଯିବ ଶେଷ, ସତ୍ୟାଜି ଯୁଗକୁ କଥା ପଡ଼ିଛି ହୋ। ଯାହା ଭାବନା ଦୃଷ୍ଟିରୁ ଦେଖାଯାଉଛି, ଏ କରୁଣା ପ୍ରଭାବ ହେଉ ବା ରୋଗ ବ୍ୟାଧି ଯାହା ବି ହେଉ, ଫାଙ୍କା ଫାଙ୍କା ତ ଲାଗୁଛି, ଅର୍ଥାତ୍ କଳି ଯୁଗ ଶେଷ ହୋଇ ଆସିଲାଣି, ସତ୍ୟ ଯୁଗର ଆରମ୍ଭ ଆସିଲାଣି। ତେଣୁ ପାପୀ, କୁକର୍ମୀ, ଅଧର୍ମୀ ଏମାନଙ୍କର ବିନାଶ ହେବା ପାଇଁ ମହାପ୍ରଭୁ ଏହି ପ୍ରକାର ସିଷ୍ଟମ କରିଛନ୍ତି। ତେଣୁ ଆପଣ ବି ମା କହିଲେ ଏଠାରେ ସୋରିଷ ବୁଣିଲେ ତଳେ ପଡ଼େନି, 15-20 ଲକ୍ଷ ଲୋକ ଭକ୍ତା ଆସନ୍ତି। ସରକାର ତ କଟକଣା, କରୋନା କଟକଣା, ତେଣୁ ପର୍ଚି କରିବେ, କୋଭିଡ଼ ଟେଷ୍ଟ କରିବେ, ଦେନ୍ ଏଣ୍ଟ୍ରି ବାଏ ଜୋରନ୍ଦା ମନ୍ଦିର। ଇଏ କରୋନାକୁ ଆମର ସାଧୁ ସନ୍ଥମାନେ କ'ଣ କରିବେ? ଇଏ ତ ନିଷ୍କାମ ଧର୍ମ, ସେମାନେ ଧୂନି କାଠ ଅଖଣ୍ଡରେ ଘିଅ କଦଳୀ ନଡ଼ିଆ ଗୁରୁତ୍ୱ ଦେଇକି ମହାପ୍ରଭୁଙ୍କ ପାଖରେ ଡାକତେ, ହେ ପ୍ରଭୁ ମହିମା ସ୍ୱାମୀ, ଏ କରୁଣାରୁ ସମସ୍ତେ ନିସ୍ତାର ପାଆନ୍ତୁ, ଜଗତ ଭଗତ ଭଲ ରୁହନ୍ତୁ। ସୋରିଷ ମୁଡ଼ିଲେ ବି ତଳେ ପଡ଼ିବନି, କିନ୍ତୁ ବର୍ତ୍ତମାନ ଖାଁ ଖାଁ ଲାଗୁଛି, ଶୂନ୍ୟ ଭଳି ଲାଗୁଛି ଜାଗାଟା, ଶୂନ୍ୟ ମନ୍ଦିର କିନ୍ତୁ ଶୂନ୍ୟ ଭଳିଆ ଲାଗୁଛି, ଏ ଜାଗାରେ ପରିପୂର୍ଣ୍ଣ ରୁହନ୍ତି। କିନ୍ତୁ ଏ ବର୍ଷ ପାଇଁ ଯେଉଁ କଟକଣା ହେଇଛି, ତା ଦେହରେ ଯଦି କୋଭିଡ଼ ଟେଷ୍ଟ ହେଇକରି ଆସିବା ପାଇଁ ଲୋକ ତ ଡରୁଛନ୍ତି। ତାପରେ ପ୍ରଥମ ଦ୍ୱିତୀୟ କଥା ହେଉଛି ଆମର ସଟ୍ଡାଉନ୍ କରାଯାଇଛି, ଯାହା ପାଖାପାଖି ଲୋକ ବି ଆସିପାରୁନାହାନ୍ତି।